ପୁଣି ଥରେ ଚର୍ଚ୍ଚାରେ କେନ୍ଦୁଝର ଜିଲ୍ଲାର ବିତ୍ତଶାଳୀ ତଥା ବାହୁବଳୀ ବିଧାୟକ ସନାତନ ମହାକୁଡ଼। ଚମ୍ପୁଆରୁ ବିଧାୟକ ଥିବା ସନା ମହାକୁଡ଼ ବିଜେଡ଼ିରେ ମିଶିବାର ଚର୍ଚ୍ଚା ଜୋର ଧରିଛି। ଏ ଚର୍ଚ୍ଚା ଏଇଥିପାଇଁ ଯେ ନବୀନ ନିବାସରେ ଦେଖିବାକୁ ମିଳିଛି ସନା ମହାକୁଡ଼ଙ୍କୁ। ଓଡ଼ିଶାର ଜଣେ ଅନ୍ୟତମ ବିତ୍ତଶାଳୀ ବିଧାୟକ ସନା ମହାକୁଡ଼ଙ୍କୁ ନେଇ ଏବେ ଚର୍ଚ୍ଚା। ସନା କୁଆଡ଼େ ଯିବେ, ନା ସ୍ୱାଧୀନ ଠିଆ ହେବେ ନା ବିଜେଡ଼ିରେ ମିଶିବେ, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୋମବାର ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସନା ଭେଟିବା ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। କିଛି ଦିନ ପୂର୍ବେ ଚମ୍ପୁଆ ବିଧାୟକ ନିଜେ ଗଢ଼ିଥିବା ଦଳ ଜନସମୃଦ୍ଧି ପାର୍ଟିରୁ ଇସ୍ତଫା ଦେବା ପରେ ତାଙ୍କର ଆଗାମୀ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ଥିଲା। ଆଉ ଏହାରି ଭିତରେ ଗତକାଲି ନବୀନ ନିବାସରେ ନବୀନଙ୍କୁ ଭେଟିଛନ୍ତି ସନା ମହାକୁଡ଼, ଯାହାଫଳରେ ବିଜେଡ଼ିରେ ମିଶିବାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। 2014ରେ ବିଜେଡ଼ିର ପପୁ ପମ୍ପମ୍ ଓ ସ୍ୱାଧୀନ ପ୍ରାର୍ଥୀ କୁଶ ଆପଟଙ୍କୁ ହରାଇ ଚମ୍ପୁଆ ବିଧାନସଭା ଦଖଲ କରିବା ପରେ ସନାଙ୍କ ପ୍ରଭାବ ଆହୁରି ବଢ଼ିଯାଇଥିଲା। ଏବେ ସନାଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।